Hello friends, good evening. ଚାଲନ୍ତୁ ଆଜି ଗୁଡିଲୁର ମସ୍ତି ଟାଇମ୍, ମସ୍ତି ସେ କ'ଣ କ'ଣ କରିଛି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସେ ତାର ନାନା ସାଙ୍ଗରେ କେମିତି ମସ୍ତି କରୁଛି। ତା ନାନା ସହିତ ସେ ବାଘ ଖେଳ ଖେଳୁଛି। ବାଘ ଖାଇବା ଆସିଲା କହୁଛି ସେ। ତା ନାନା ନାଁ ହେଉଛି ଟିକିଲି। ସେ ଟିକିଲିକି ବହୁତ ଭଲ ପାଏ। ସେ ଯେବେଠୁ ଗାଁକୁ ଆସିଲେଣି ଟିକିଲି ପିଛା ଟିକେ ବି ଛାଡ଼ୁନି। ଦିନ ସାରା ପୁରା ତାଙ୍କରି ଘରେ ରହୁଛି, ଆଉ ଯେତେବେଳେ ବି ଆମ ଘରକୁ ଆସୁଛି ସେତେବେଳେ ଟିକିଲିକି ସାଙ୍ଗରେ ନେଇକି ହିଁ ଆସୁଛି। ଦେଖନ୍ତୁ କେମିତି ତା ବେକ ଉପରେ ଚଢ଼ିକି କେମିତି ନାଚୁଛି। କେତେବେଳେ ତା ଚୁଟି ଭିଡ଼ି ଦେଉଛି, କେତେବେଳେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଟିକିଲି କହୁଛନ୍ତି ମାଡ଼ ଖାଇବୁ, ମାଡ଼ ଦେବି ତତେ। ପୁଣି ଥରେ ତାଙ୍କର ଷ୍ଟାର୍ଟ ହେଇଗଲା ବାଘ ଖେଳ। ଆସିଲା ଖାଇଦେବ କହୁଛି, ଖାଇକି କହିକି ଦୌଡ଼ୁଛି। ଦେଖନ୍ତୁ କେମିତି ଦୌଡ଼ୁଛି, ଦୌଡ଼ି ଦୌଡ଼ି ଯାଇକି ସେପଟକୁ ପଳେଇଲେ, କବାଟ ଭିତରେ ଲୁଚିଗଲେ। ତାଙ୍କୁ ଜାତୀୟ ପଶୁ କିଏ ପଚାରୁଛନ୍ତି, ସିଏ କହୁଛି ବାଘ ବୋଲି। ଜାତୀୟ ପକ୍ଷୀ କିଏ, ମୟୂର ବୋଲି କହୁଛି। ବହୁତ ଷ୍ଟାଇଲରେ କହୁଛି ମୟୂର ବୋଲି। ପିଲା ଯେତେବେଳେ ତାର ମାନେ ପାଟିରେ କହିବା ଷ୍ଟାର୍ଟ କରେ ସେତେବେଳେ ବହୁତ ସୁନ୍ଦର ସୁନ୍ଦର କଥା କହିଥାଏ, ଯାହାକି ଶୁଣିବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କାନ୍ଥରେ କେମିତି ଗାରେଇକି ଏଇ ସବୁ ଗାରେଇଛି। ଅଳତା କାଠି ଆଣିକି ସବୁଆଡ଼େ ଲେଖିଦେଇଛି, ଲେଖିକି ସବୁଆଡ଼େ ଚିତ୍ର ବିଚିତ୍ର କରିଦେଇଛି। ପଚାରିଲା ବେଳକୁ କହୁଛି ଏ ଲେଖିଛି, ଡବ୍ଲୁ ଲେଖିଛି, ବି ଲେଖିଛି, ଏମିତି ହେଉଛି। ଘର ଭିତରେ ବି ସେମିତି କରୁଛି, ଘର ବାହାରେ ବି ସେମିତି କରୁଛି, ସବୁଆଡ଼େ ଲେଖିଦେଇଛି। ଯଦି ଅଳତା କାଠି ପାଉନି ତାହେଲେ ପେନ୍ରେ ଲେଖିଦେଉଛି। ପେନ୍ କାଗଜ ସବୁ ନେଇକି ଲେଖି ପକାଉଛି, କାନ୍ଥ ସାରା ବି ସବୁ ଲେଖି ପକାଇଛି। କହୁଛି ମୁଁ ପଚାରିଲା ବେଳକୁ କୁଆଡ଼େ ଯିବ ଗାଡ଼ି, ପଚାରିଲା ବେଳକୁ କହୁଛି ଭୁବନେଶ୍ୱର ଯିବି। ଗୁଡୁଲିର ମସ୍ତି ତ ଏମିତି ଚାଲୁ ରହିବ। ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଥରେ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ଆପଣଙ୍କ ସହିତ ରହୁଛି। ଜୟ ଜଗନ୍ନାଥ।